ବହୁତ ସମୟରେ ଦୃଷ୍ଟିଗୋଚର ହୁଏ ଦୁଇ ଜଣ ଓଡ଼ିଆ ପରସ୍ପର ଓଡ଼ିଆ ବୋଲି ଜାଣି ମଧ୍ୟ ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ କଥା ହୁଅନ୍ତି। ଅଜାଣତରେ ଏପରି ଭୁଲ ଗ୍ରହଣୀୟ, କିନ୍ତୁ ଜାଣିଶୁଣି ଏପରି କରିବାର କି ଆବଶ୍ୟକତା ଥାଇପାରେ? କୌଣସି ନୂତନ ଭାଷା ଶିଖିବା ବା କହିବା ଭୁଲ ନୁହେଁ, କିନ୍ତୁ ନିଜ ଭାଷା ଛାଡ଼ି ଆଉ ଏକ ଭାଷାକୁ ନିଜର କରିବା କେଉଁ ପ୍ରକାରର କାର୍ଯ୍ୟ? କ'ଣ ଆପଣମାନେ ଓଡ଼ିଆ ଭାଷାକୁ ନୀଚ ଭାବନ୍ତି? ଆପଣ ଏପରି ଭାଷାକୁ ଶ୍ରେୟସ୍କର ଭାବୁଛନ୍ତି ଯାହାର ଇତିହାସ ମାତ୍ର 200 ବର୍ଷର, କିନ୍ତୁ ଜାଣିଛନ୍ତି ଆମ ଓଡ଼ିଆ ଭାଷାର ଇତିହାସ 2000 ବର୍ଷରୁ ମଧ୍ୟ ଅଧିକ। ଓଡ଼ିଆ ହେଉଛି କେବଳ ଗୋଟିଏ ଆର୍ଯ୍ୟ ଭାଷା ଯାହା ଶାସ୍ତ୍ରୀୟ ମାନ୍ୟତା ପାଇଛି, ପୁଣି ତାହା କୌଣସି ଓଡ଼ିଆର ସହୃଦୟତା ପାଇଁ ନୁହେଁ, ଏକ ବୁଦ୍ଧ ପୁସ୍ତିକାରେ ଥିବା ଓଡ଼ିଆ ଭାଷାର ଇତିହାସ ପାଇଁ। ଏପରି ଏକ ଉଚ୍ଚ ଶ୍ରେଣୀୟ ଭାଷାକୁ କହୁଥିବା ଲୋକମାନେ ତାକୁ ନୀଚ ଭାବି ଭାଷାର ସମ୍ମାନକୁ କ୍ଷୟ କରୁଛନ୍ତି। ମନେ ରଖନ୍ତୁ, ନିଜକୁ ଉଚ୍ଚ କରିବାକୁ ଚାହୁଁଥିଲେ ନିଜର ଭାଷାକୁ ଉଚ୍ଚ କରନ୍ତୁ, ନହେଲେ ଦିନ ଆସିବ ଏ ଭାଷାର ତ ବିଲୟ ଘଟିବ, ତା ସହ ଆପଣଙ୍କର ପରିଚୟ ବି ସମୁଦ୍ରରେ ମିଶିଯିବ।